କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ଜିଲ୍ଲାରେ ଏକ ଦାନ୍ତବ୍ୟ ସେବା ଅନୁଷ୍ଠାନ ଭାବେ ରାଜ୍ୟରେ ହେଉଛି ଚର୍ଚ୍ଚା। ଏହି ଅନୁଷ୍ଠାନ 2018 ମସିହାରୁ ବିଭିନ୍ନ ସ୍ଥାନରେ ଜଲଦାନ, ରକ୍ତଦାନ ଶିବିର, ଜରୁରୀକାଳୀନ ସମୟରେ ରୋଗୀଙ୍କୁ ରକ୍ତ ଯୋଗାଇ ଦେବା ଓ ବେସହାରା ଲୋକମାନଙ୍କୁ ବସ୍ତ୍ରଦାନ ଭଳି ଅନେକ ସେବା କାର୍ଯ୍ୟ କରିଆସୁଛି। ଆଜି ମରାମପୁର ବ୍ଲକର ଦୁର୍ଗମ ଅଞ୍ଚଳକୁ ଯାଇ ଓଲାଦିନୀ ପଞ୍ଚାୟତର ମାର୍ଦିଙ୍ଗ ଓ ସାକୁସ ଗ୍ରାମକୁ ଯାଇ 150 ଜଣ ଅସହାୟ ଗରିବ ବୟସ୍କା ପୁରୁଷ ମହିଳାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ଅନୁଷ୍ଠାନର ସଭାନେତ୍ରୀ ଶ୍ରୀମତୀ ଶାନ୍ତି ମାଝୀଙ୍କ ନେତୃତ୍ୱରେ ସେବା କାର୍ଯ୍ୟ କରାଯାଇଥିଲା। ସହଯୋଗ କରିଥିଲେ ବୁଲାଶଙ୍କର ପାତ୍ର, ଖଗେଶ୍ୱର ଗହିର, ପ୍ରଦୀପ ସେଠୀ, ଅନିଲ ସାହୁ, ଦୀପକ ଜେଠୁଆ, ନୀଳକଣ୍ଠ ପ୍ରମୁଖ ସହଯୋଗ କରିଥିଲେ।